समर्थन को एकत्रित କରିଛନ୍ତି ଓଡ଼ିଶାର ବରଣ୍ୟ କଳାକାର ବଗିସ୍ଥିତ କଳାକାର ସମ୍ମାନୀୟ ଉପେନ୍ଦ୍ର ପ୍ରଧାନ ମହୋଦୟ। ମୁଁ ଯୋଉ ଗୀତଟି ଗାଇବାକୁ ଯାଉଛି ଜଗନ୍ନାଥଙ୍କ ପାଦ ତଳେ ଶରଣ ନ ନେଲେ କେବେ କ୍ଷମା ନାହିଁ। ତେଣୁ ସେଇ ପରମ ପିତା ପରମ ପୂଜ୍ୟ ଭଜନ ସମ୍ରାଟ ଭିକାରୀ ବଳ ଆଜି ଗୀତ ଛାଡ଼ି ଯାଇଛି। ସେ ଗୀତ ମୁଁ ଗାଉଛି, ଆପଣ ମାନେ ସେଇ ଅମର ଆପଣା ପାଇଁ ଗୋଟେ ଛୋଟିଆ କରତାଳି ଦେଲେ ମୁଁ ଭାବୁଛି ଭଲ ହବ। जोगीटिए करे दे जोगीटिए करे दे देरे तुम्हारे देरे तुम्हारे
Thank you.